ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପୋଷଣ ସମ୍ବନ୍ଧରେ ଆଗରୁ ପଢ଼ିଛେ। ଆଜି ଆମେ ସ୍ନେହସାର ଓ ଧାତୁସାର ବିଷୟରେ ଅବଗତ ହେବା। ଆଗରୁ ତୁମେମାନେ ଜାଣିଥିବ, ଛଅଟି ଖାଦ୍ୟ ସାର ବା ଖାଦ୍ୟକୁ ଯେଉଁ ଛଅଟି ଭାଗରେ ବିଭକ୍ତ କରାଯାଇଥିଲା, ସେଥିମଧ୍ୟରୁ ଆଗରୁ ଆମେ ଶ୍ଵେତସାର ଓ ପୁଷ୍ଟିସାର ବିଷୟରେ ଅବଗତ ହେଇଛେ ଏବଂ ସେଇ ଧାତୁ ପୁଷ୍ଟିସାର ଏବଂ ଶ୍ଵେତସାର ଗୁଡ଼ାକ କେଉଁ ଜାଗାରୁ ଉପଲବ୍ଧ ହେଉଥିଲା, ତାରି ବିଷୟରେ ମଧ୍ୟ ଆମେ ଜାଣିଛେ ଏବଂ ତତ୍ ସହିତ ଶରୀର ପାଇଁ ତାଙ୍କର ଉପକାରିତା ବିଷୟରେ ଜାଣିଛେ। ଆଜି ଆମେ ସ୍ନେହସାର ଓ ଧାତୁସାରର ଲବ୍ଧତା ବା କେଉଁଠୁରୁ ମିଲେ ବା କେଉଁ ଖାଦ୍ୟ ଗୁଡ଼ାକରୁ ଆମେ ପାଇଥାଉଁ, ତତ୍ ସହିତ ଆମର ଶରୀର ଗଠନରେ ବା ଶରୀରର ବିକାଶ ସମ୍ବନ୍ଧରେ ସ୍ନେହସାର ଓ ଧାତୁସାରର ଯୋଗଦାନ ବିଷୟରେ ଆଜି ଅବଗତ ହେବା। ସ୍ନେହସାର ଉପଲବ୍ଧତା ଦୃଷ୍ଟିରୁ ବା ମିଳିବା ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରାଣୀରୁ ବା ପ୍ରାଣୀଙ୍କଠୁ ମିଳୁଥିବା ସ୍ନେହସାର, ଆଉ ଗୋଟେ ହେଲା ଉଦ୍ଭିଦଜାତ ସ୍ନେହସାର। ପ୍ରାଣୀଙ୍କଠୁ ମିଳୁଥିବା ସ୍ନେହସାର ବିଷୟରେ ମଧ୍ୟରେ ବିଶେଷ କରି ମାଂସ ହେଲା, ଛେନା, ଲହୁଣୀ, କ୍ଷୀର, ଯେଉଁଟାକି କ୍ଷୀରରୁ ମିଳୁଛି, କ୍ଷୀରରୁ ମିଳିଥାଏ ଏବଂ ଚର୍ବି ହେଲା ଏବଂ ଉଦ୍ଭିଦଜାତ ସ୍ନେହସାର ହେଲା ଚିନାବାଦାମ, ରାଶି, ସୂର୍ଯ୍ୟମୁଖୀ, ସୋରିଷ, ଏଇସବୁ ତେଲ ଗୁଡ଼ାକରୁ ପ୍ରଚୁର ପରିମାଣରେ ସ୍ନେହସାର ମିଳିଥାଏ। ସ୍ନେହସାର ମୁଖ୍ୟତଃ ଶରୀରକୁ ଚିକ୍କଣ ଓ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ ଏବଂ ଏହା ଶକ୍ତିର ଗୋଟେ ଉତ୍ସ ମଧ୍ୟ। ଯେଉଁ ସମୟରେ ଆମର ଶରୀରରେ କୌଣସି ଯେଉଁ ସମୟରେ ଦରକାର ପଡ଼ିଥାଏ, ସ୍କାରସିଟି ଦରକାର, ମାନେ ଶକ୍ତିର ଅଭାବତ୍ୱ ଦେଖା ଦରକାର ପଡ଼ିଥାଏ, ଆମ ଶରୀରରେ ସ୍ନେହସାର ଯେଉଁ ଚର୍ବି ରୂପରେ ସଂରକ୍ଷିତ ରହିଥାଏ, ସେହି ଚର୍ବି ପୁନର୍ବିନିଯୋଗ ହେଇକି ବା ତାର ଜାରଣ ପ୍ରକ୍ରିୟା ଘଟିକିରି କିଛି ମାତ୍ରାରେ ଆମକୁ ଶକ୍ତି ମଧ୍ୟ ମିଳିଥାଏ। ସ୍ନେହସାର ଚର୍ବି ଓ ଚର୍ମ ତଲେ ଯେଉଁ ଚର୍ବି, ସେ ଚର୍ବି ରୂପରେ ସ୍ନେହସାର ରହିଥାଏ, ସେ ଆମକୁ ଗୋଟେ ଇନ୍ସୁଲେଟର ହିସାବରେ ମଧ୍ୟ ସାହାଯ୍ୟ କରିଥାଏ। ଆମକୁ ବିଶେଷ ଥଣ୍ଡା ଲାଗେ ନାହିଁ, ଆମ ଶରୀରକୁ ଭଲ ଭାବରେ ରଖିଥାଏ। ଦ୍ୱିତୀୟ କଥା ହେଲା ଧାତୁସାର। ଧାତୁସାରର ମୁଖ୍ୟ ସ୍ରୋତ ଗୁଡ଼ାକ, ଧାତୁସାର ଗୁଡ଼ାକ ହେଲା ଲୌହ ହେଲା, କ୍ୟାଲସିୟମ୍ ହେଲା, ଆୟୋଡ଼ିନ୍ ହେଲା, ଫସ୍ଫରସ୍ ହେଲା, ସୋଡ଼ିୟମ୍, ପୋଟାସିୟମ୍, ଏସବୁ ଗୁଡ଼ାକ ବହୁତ ଗୁଡ଼ାଏ ଧାତୁସାର ରହିଛି। ଧାତୁସାର ଯେଉଁଟା ଲୌହ କହୁଛୁ, ଏହା ଗୋଟେ ବିଶେଷ ଧାତୁସାର, ଯେଉଁଟାକି ପ୍ରଚୁର ପରିମାଣରେ ଆମକୁ ଦରକାର ପଡ଼ିଥାଏ। କାହିଁକି ନା ଏ ଲୌହ ଦ୍ୱାରା ଆମର କ'ଣ ହେଇଥାଏ? ରକ୍ତ ତିଆରି ହେଇଥାଏ। ଲୋହିତ ରକ୍ତ କଣିକାର ତିଆରି ପାଇଁ ସାହାଯ୍ୟ ମଧ୍ୟ ହେଇଥାଏ। ତତ୍ ସହିତ ଆୟୋଡ଼ିନ୍ ହେଲା, ଆୟୋଡ଼ିନ୍ ହେଲା, ତତ୍ ସହିତ କ୍ୟାଲସିୟମ୍ ହେଲା। କ୍ୟାଲସିୟମ୍ ଗୁଡ଼ାକ ଆମର ହାଡ଼ ଗଠନରେ ସାହାଯ୍ୟ କରିଥାଏ, ଆମର ହାଡ଼ ଗଠନରେ ସାହାଯ୍ୟ କରିଥାଏ ଏବଂ ଅନ୍ୟାନ୍ୟ ମାନେ ଆୟୋଡ଼ିନ୍ ହେଲା, ପୋଟାସିୟମ୍, ସୋଡ଼ିୟମ୍ ହେଲା, ଇଏ ଗୁଡ଼ାକ ଆମର ଆୟନ୍ ବାଲାନ୍ସ କରିଥାନ୍ତି, ଯେଉଁଟାକି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଅଛି, ସ୍ନାୟବିକ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, CNS ଯେଉଁ ଅଛି, ଏଥିରେ ଯେଉଁ ସ୍ନାୟୁ ଗୁଡ଼ାକ ଅଛି, ସେ ସ୍ନାୟୁରେ ସମ୍ବେଗର ଆଦାନ ପ୍ରଦାନ ପାଇଁ ଯେଉଁ ସ୍ନାୟୁତନ୍ତ୍ର କାମ କରିଥାଏ, ସେଥିରେ ଏହି ଆୟନ୍ ଗୁଡ଼ାକର କାର୍ଯ୍ୟକାରିତା ରହିଥାଏ। ତ ଧାତୁସାର ସବୁ ଆମେ କେଉଁଠୁ ପାଉ ନା, ଧାତୁସାର ସବୁ ବିଭିନ୍ନ ପ୍ରକାର ପନିପରିବା, ଶାଗ, ତଟକା ତା ଶାଗ ରୁ ମିଳିଥାଏ। ମାନେ ଆଉ ମଧ୍ୟ ସମୁଦ୍ରଜାତ ସି ଫୁଡ଼୍ ଯୋଗୁଁ ସମୁଦ୍ରଜାତ ଖାଦ୍ୟ ଗୁଡ଼ାକ ମଧ୍ୟ ମିଳିଥାଏ। ତ ବର୍ତ୍ତମାନ ଆମେ ଜାଣିଲେ ତ ଆମର ଶରୀରକୁ ସୁନ୍ଦର ଏବଂ ସୁନ୍ଦର ରଖିବା ପାଇଁ ସ୍ନେହସାରର ଆବଶ୍ୟକତା ରହିଛି। ତତ୍ ସହିତ ସୁନ୍ଦର ଓ ଚିକ୍କଣ ରହିବା ପାଇଁ ସ୍ନେହସାରର ଆବଶ୍ୟକତା ରହିଛି ଏବଂ ଶରୀରର ଗାଠନିକ ପ୍ରକ୍ରିୟାର, ଯେମିତିକି ରକ୍ତ ହେଲା, ହାଡ଼ ହେଲା, ଏସବୁର ଗଠନ ପାଇଁ ଧାତୁ ସାରର ଆବଶ୍ୟକତା ରହିଛି।